ମା'ମାନେ ଜାଣନ୍ତି ଯେ ନ୍ୟୁଟ୍ରିଏଣ୍ଟସ୍ ଯେପରିକି ଭିଟାମିନ୍ ଏ, ବି2 ଏବଂ ସି ପିଲାମାନଙ୍କ ବିକାଶ ପାଇଁ ଜରୁରୀ। ହେଲେ ଏକ ଷ୍ଟଡିରୁ ମିଳିଲା ଯେ ପ୍ରତି ଦ୍ୱିତୀୟ ପିଲାଠାରେ କୌଣସି ନା କୌଣସି କି ନ୍ୟୁଟ୍ରିଏଣ୍ଟର ଅଭାବ ଥିଲା। ପିଲାମାନଙ୍କ ପୋଷଣର ଖିଆଲ ରଖନ୍ତୁ, ସେମାନଙ୍କୁ ନ୍ୟୁଟ୍ରିସିୟସ୍ ହର୍ଲିକ୍ସ ଦିଅନ୍ତୁ। ପ୍ରତିଦିନ ଏହାର 2 କପ୍ ପିଲାମାନଙ୍କୁ ଜରୁରୀ ଗ୍ରୋଥ୍ ନ୍ୟୁଟ୍ରିଏଣ୍ଟସ୍ ଦିଏ, ଯାହା ତାଙ୍କର ବିକାଶ ପାଇଁ ଆବଶ୍ୟକ। ପିଲାମାନଙ୍କ ନ୍ୟୁଟ୍ରିସନରେ ବୁଝାମଣା କରନ୍ତୁ ନାହିଁ, ଖାଦ୍ୟ ସହ ତାଙ୍କୁ ହର୍ଲିକ୍ସ ଦିଅନ୍ତୁ। ଏହା ଥିଲା ମେଡିଫ୍ୟାକ୍ସ ହର୍ଲିକ୍ସ ପାଇଁ।